କଳାହାଣ୍ଡି ଜିଲ୍ଲାରେ ଲକ୍ଡାଉନ୍ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ମହାମାରୀ କରୋନା ଏବେ ସାରା ବିଶ୍ୱରେ ତାର କାୟା ବିସ୍ତାର କରିସାରିଛି। ଏହାକୁ ନେଇ ସାରା ଦେଶରେ ଲକ୍ଡାଉନ୍ ଜାରି ରହିଛି। ତେବେ କଳାହାଣ୍ଡି ଜିଲ୍ଲାରେ ଲକ୍ଡାଉନ୍ର ସ୍ଥିତି କେମିତି ରହିଛି ଏହା ସମୀକ୍ଷା କରିବା ପାଇଁ କଳାହାଣ୍ଡି ଗସ୍ତ କରିଛନ୍ତି ଓଡ଼ିଶା ପୋଲିସ ଡିଜି ଶ୍ରୀଯୁକ୍ତ ଅଭୟ। ଭବାନୀପାଟଣା ରିଜର୍ଭ ପଡ଼ିଆରେ ହେଲିକପ୍ଟରରେ ଆସି ପହଞ୍ଚିବା ପରେ COVID-19 ପାଇଁ କଳାହାଣ୍ଡିରେ ଲକ୍ଡାଉନ୍ ଏବଂ ଆଇନ ଶୃଙ୍ଖଳା ସ୍ଥିତି କିଭଳି ରହିଛି ସେ ବିଷୟରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଏ କାର୍ଯ୍ୟକ୍ରମରେ କଳାହାଣ୍ଡି ଏସ୍ପିଙ୍କ ସମେତ ଦକ୍ଷିଣ ପୂର୍ବ ରେଞ୍ଜ ଅଞ୍ଚଳର ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ପୋଲିସ ଡିଜି ସଦର ଥାନା, ଟାଉନ୍ ଥାନା, ଏସ୍ପି ଅଫିସ୍ ପରିଦର୍ଶନ କରିବା ସହିତ ଭବାନୀପାଟଣା ସହର ମଧ୍ୟ ପରିଦର୍ଶନ କରିଛନ୍ତି। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।